ସ୍ୱାମୀ ସ୍ତ୍ରୀ ଆମେ ବାହାରିଲୁ ଟିକେ ମଲ୍ ଫଲ୍ ଟିକେ ବୁଲି ଆସିବୁ, ଏମିତି କିଛି ନାହିଁ, ଗୋଟେ ଖୁସି ଆଉ। ଆଉ ଯେହେତୁ ମୋ ପୁଅ ନାହିଁ, କାରଣ ତା ଦ୍ୱାରା ଥିଲେ ସେ ଖରାରେ ଆମେ ଜମା ତାକୁ ନେଇକି ଯାଉନା, କି ଆମେ ବି ଖରାରେ ବେଶୀ ଯାଉନା। ତ ନିଜେ କ'ଣ ଆଜି କହିଲେ ମୁଁ ଖାଲି ଦହି ପାଣି ପିଇବି, କ'ଣ ଖାଲି ପ୍ଲେନ୍ ଦହି କ'ଣ ପିଇଲେ ମୋତେ ଗୋଟେ କ'ଣ ସ୍ପେଶାଲ୍ ଲସି ଆଣିଦେଲେ। ଆକ୍ଚୁଆଲି ଏ ଲସିଟା ମୋର ଜମା ମୋତେ ଭଲ ଲାଗିଲାନି। ମୁଁ ଯେଉଁଠି ଲସି ପିଏ ସେଇଟା ହିଁ ମୋ ଫେଭରେଟ୍ ସବୁବେଳେ ଅଲ୍ ଟାଇମ୍। ଏଇଟା ଆଜି ତ କହିଲେ ତ ଗୋଟେ ଟ୍ରାଏ କରିଦେବା, ତ କରିଦେଲୁ। ସେମିତି କିଛି ଖାସ୍ ଲାଗିଲାନି, ସେଇ ଥଣ୍ଡା ଥଣ୍ଡା ପାଣି ପିଇଲା ଭଳିଆ ଲାଗିଲା। ମୋତେ ଜମା ହିଁ ଭଲ ଲାଗିଲାନି, ମୋ ମୁହଁରୁ ଜାଣିପାରୁଥିବେ। ଖାଲି କହିଲେ ଭଲ ଲାଗୁଛି, ମୁଁ କହିଲି ହଁ। ଚାଲନ୍ତୁ ଏବେ ମଲ୍ ଭିତରକୁ, ମୁଁ ଆଗେ ଆସିବି କି ନାହିଁ, ମୋର ଏଇପଟ ସାଇଡ଼୍ରେ ଆଗେ ଏଣ୍ଟ୍ରି କରିକିନା ଏଇ ଲସିଟା ମୋର ହେଲା ଫେଭରେଟ୍। ମାନେ ମୁଁ ଯେତେବେଳେ ଆସିବି, ଶୀତ ଦିନ ଆସେ ଖରାଦିନ ଆସେ, ଏଇଟା ମୁଁ ନିଶ୍ଚିନ୍ତ ଭାବେ ସିଓର ପିଇକି ଯିବି। ଆଉ ଆ ଭିତରକୁ ଆକ୍ଚୁଆଲି ଜମା ଥଣ୍ଡା କରିନାହାନ୍ତି। ଯେଉଁ ଗରମ ଦିନରେ ଟିକେ ତୁମେ ଏସିଟା ବଢ଼େଇବନି, ଯେଉଁ ଗରମ ଲାଗୁଛି ତା ବାହାରେ ଅପେକ୍ଷା ଆହୁରି ଭଲ ଲାଗୁଛି, ଭିତରେ ଭଲ ଲାଗୁନି। ଚାଲନ୍ତୁ ସପିଂ କରିବା। रुको जरा सबर करो। ତ ମୁଁ ଆଜି ଏତେ ସାରା ସପିଂ କରି ମୋ ଦେହ କ'ଣ ହେଇଗଲାଣି। ତ ଚାଲନ୍ତୁ ଏ ଲସିଟା ଜଲ୍ଦି ଜଲ୍ଦି ବିଲ୍ ହେଇଗଲେ ମୁଁ ଲସିଟା ପିଇ ଦେଇକିନା ପଳେଇଯିବି। ଆଉ ଚାଲନ୍ତୁ ଘରେ ଗଲେ ଦେଖାହେବ। ବ୍ଲଗ୍ଟି କେମିତି ଲାଗିଲା ଜଣେ।